ବ୍ୟବସ୍ଥା କେମିତି? ଓଡ଼ିଶାର ଶାସନ ବ୍ୟବସ୍ଥା କାହିଁ? ଶାସନ ବ୍ୟବସ୍ଥା ଟୋଟାଲ ନାହିଁ, କୌଣସି ଗଣତାନ୍ତ୍ରିକ ମୂଲ୍ୟବୋଧ ନାହିଁ ଏବଂ ଅଗଣତାନ୍ତ୍ରିକ ଭାବରେ ଆଜି ସୌମ୍ୟ ବାବୁଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିବା, ସେ ସରକାର ପାଖରେ ଉତ୍ତରଦାୟୀ ନୁହନ୍ତି ଏବଂ ପାର୍ଟିକୁ ଗୋଟେ ସଜେସନ୍ ଦେବାଟା ବି କୌଣସି ବିଶୃଙ୍ଖଳ ଆଚରଣ ନୁହେଁ। ତ ଆଜି ଯେଉଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଏଟା ସ୍ୱେଚ୍ଛାଚାର ମନୋବୃତ୍ତିର ପରିଚାୟକ। ଆଗାମୀ ନିର୍ବାଚନରେ ଏହାର ଜବାବ ମିଳିବ? କ'ଣ କରୁଛନ୍ତି ଆଗାମୀ ଦିନରେ ସୌମ୍ୟ ବାବୁ, ତା ଉପରେ ସବୁ ନିର୍ଭର କରୁଛି। କିନ୍ତୁ ଏଇ କଥା ସ୍ପଷ୍ଟ ଯେ ବିଜେଡ଼ି ଭିତରେ ଏକ ଅସନ୍ତୋଷ କୁହୁଳୁଛି, ଆଉ ସେଇ ଅସନ୍ତୋଷଟା କେଉଁ ଦିଗରେ ବିଜେଡ଼ିକୁ ନେବ ସେଟା ଆଜି ସନ୍ଦେହ। ଲିଜ୍ ସରକାର ବୋଲି ଯୋଉ ଆଁ? ଲିଜ୍ ସରକାର ବୋଲି କ'ଣ? ଲିଜ୍ରେ ନେଇ ସରକାର। ହଁ, ମୁଁ କହିଥିଲି ଲିଜ୍ରେ ସରକାର, ଲିଜ୍ ସରକାର। ନବୀନ ବାବୁ ପାଣ୍ଡିଆନକୁ ଲିଜ୍ରେ ଦେଇ ଦେଇଛନ୍ତି ଏବଂ ସେ ତାର ମାଲିକ ସାଜିଛନ୍ତି ପାଣ୍ଡିଆନ ବାବୁ। ଆଉ ଓଡ଼ିଶା ଲୋକ ଯେଉଁ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, ସେ ତାର କିଛି ମୂଲ୍ୟ ଆଉ କିଛି ନାହିଁ। ଠିକ୍।